ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ଟିଚର ଇଲିଜିବିଲିଟି ଟେଷ୍ଟ ପାସ୍ ନ କଲେ ଚାକିରି ଯିବ। କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଚାକିରିରେ ରହିବାକୁ ହେଲେ ଓ ପ୍ରମୋସନ ପାଇଁ ଟିଇଟି ଜରୁରୀ। ଜଷ୍ଟିସ ଦୀପଙ୍କର ଦତ୍ତ ଓ ଜଷ୍ଟିସ ମନମୋହନଙ୍କ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛି, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଚାକିରିରେ ଥିବା ଶିକ୍ଷକଙ୍କୁ 2 ବର୍ଷ ଭିତରେ ଟିଇଟି ପାସ୍ କରିବାକୁ ପଡ଼ିବ। ଅବସର 5 ବର୍ଷରୁ ଅଧିକ ଥିଲେ ଟିଇଟି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ଯୋଗ୍ୟତା ହାସଲ କରିବାରେ ଅସମର୍ଥ କିମ୍ବା କ୍ୱାଲିଫାଇ ନ କରିପାରିଲେ ଚାକିରିରୁ ଇସ୍ତଫା ଦେବେ, ନହେଲେ ଟର୍ମିନାଲ ସୁବିଧା ମଧ୍ୟ ନେଇ ବାଧ୍ୟତାମୂଳକ ଅବସର ନେବେ। ତେବେ ଆଉ 5 ବର୍ଷ ଚାକିରି ଥିବା ଶିକ୍ଷକଙ୍କୁ ମିଳିଛି ସୁପ୍ରିମ ଆଶ୍ୱସ୍ତି। ଯେଉଁ ଶିକ୍ଷକଙ୍କ ଅବସର 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଟିଇଟି ଦରକାର ନାହିଁ। ତେବେ ସଂଖ୍ୟାଲଘୁଙ୍କ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ନିଷ୍ପତ୍ତି ବହୁତ ଖଣ୍ଡପୀଠ ନେବେ। ଯେଉଁ ଶିକ୍ଷକଙ୍କର ଏଜ୍ ଆଉ 5 ବର୍ଷ ଚାକିରି ଅଛି, ସେମାନେ କ'ଣ କରିବେ ନା ସେମାନଙ୍କୁ ଆଉ ଟିଇଟି ଦେବାକୁ ପଡ଼ିବ ନାହିଁ। ସୁପ୍ରିମକୋର୍ଟଙ୍କ ରାୟକୁ ଶିକ୍ଷକ ସଂଘ ବିରୋଧ କରିଛି। 2011 ଜୁଲାଇ ପରଠାରୁ ଶିକ୍ଷକମାନେ ଇଲିଜିବିଲିଟି ଟେଷ୍ଟ ଦେଇ ପାସ୍ କରିଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ ଶିକ୍ଷକମାନେ 2011 ପରେ ପାସ୍ କରିଛନ୍ତି, ସେମାନେ ଇଲିଜିବିଲିଟି ଟେଷ୍ଟ ଦେଇ ପାସ୍ କରିଛନ୍ତି। ପୂର୍ବରୁ ଏଭଳି ବ୍ୟବସ୍ଥା ନଥିଲା। ବର୍ତ୍ତମାନ ନିଷ୍ପତ୍ତିର ତର୍ଜମା ପରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ କହିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଡେଲି ବେସିସ୍ରେ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ।